हेलो गाइस, गुड मॉर्निंग, वेलकम बैक टू माय न्यू ब्लॉग। अब ମୁଁ ଜଷ୍ଟ ଏବେ ଉଠିଲି। ଉଠିକି ମାନେ କ'ଣ ପାଇଁ ଉଠିଲି ମୁଁ ସେଇଟା ବାହାରୁ ଦେଖାଉଛି। ମୁଁ ଜଷ୍ଟ ବାହାରୁ ଗଲି, ଏବେ ଦେଖିଛି କ'ଣ ଗୋଟେ କାରନାମା ଚାଲିଛି। ସାଉଣ୍ଡ ଯୋଗୁଁ ମୁଁ ଉଠି ପଡ଼ିଲି, ନହେଲେ ମୁଁ ଏବେ ଉଠିବାର ମୋର କିଛି ଏମିତି ପ୍ଲାନିଂ ନଥିଲା। ସୋ ଏବେ କାହିଁକିନା ବର୍ତ୍ତମାନ ଟାଇମ୍ ହେଇଛି 7ଟା। ସୋ 7ଟା ବେଳକୁ ବର୍ତ୍ତମାନ ଆମର ଘରେ କ'ଣ କ'ଣ କାରନାମା ହେଲାଣି ମୁଁ ଯାଇକି ଟିକେ ଦେଖାଉଛି। କାରନାମା ହେଉଛି ଏଇଟା। ପିଣ୍ଡାରେ ମାନେ ଶିଉଳି ଲାଗିଥିଲା ବୋଲିକି ବ୍ଲିଚିଂ ପାଉଡର ପକେଇକି ଗୋଟେ ଦିନ ପୂର୍ବରୁ ଆଜି ପୁରା ଜୋରସୋରରେ ଘଷାଘଷି ଚାଲିଛି। ସୋ ସୋ ସେଇଥିପାଇଁ ମାନେ ସାଉଣ୍ଡ ହେଲା, ମାନେ ଏତେ ଜୋର ସାଉଣ୍ଡ ହେଲା ମୁଁ ଆଉ ଶୋଇପାରିଲିନି। ଆଉ କିଛି କରିବାନି। ଏ ଖାଇବା ମୁଢ଼ି ଖାଇବା ଆବେ ତ ମୁଁ ଖାଇଦେଉଛି ନା କ'ଣ? ଖାଇକି ପଳେଇଲେଣି? ଆଚ୍ଛା, ତାଙ୍କର ଖାଇକି ସକାଳୁ ସକାଳୁ ପଳେଇଲେଣି। ଆରେ ଭାଇ, ମୋ ସକାଳ ବି ହେଇନି, ତାଙ୍କର ବ୍ରେକଫାଷ୍ଟ ସରିଲାଣି। ମାମା, ମୋ ବ୍ରେକଫାଷ୍ଟ କ'ଣ ଅଛି? ବାହାରେ ଖାଇବି ନା ଘରେ ଖାଇବି? ବାହାରେ ଖାଇଦେବି? ଠିକ୍ ଅଛି। ଆଜି ଟିକେ ଲଞ୍ଚରେ କ'ଣ ଗୋଟେ ଆଣିବା ବାହାରୁ, ଦେଖିବା କ'ଣ ଗୋଟେ ଆଣିବା। ଆଉ ଲଞ୍ଚରେ କ'ଣ ଗୋଟେ ଆଜି କରିବା ବାହାରୁ। ମାମା ତ ଆଇଁଷ ଫାଇଁଷ ଖାଇବେନି, ମୋତେ ଟିକେ ଆଇଁଷ ଖାଇବାକୁ ଇଚ୍ଛା ହେଉଛି କାର୍ତ୍ତିକ ମାସରେ। ସୋ ସୋ ଦେଖିବା କ'ଣ ଟିକେ ବାହାରୁ ଆଣିବା। ଆଣିବି ଯଦି ଆଣିବି, ନହେଲେ ନାହିଁ। ସେତେବେଳେ ଯଦି ସେତେବେଳର ମୁଡ୍ ଉପରେ ଡିପେଣ୍ଡ କରେ ଆଣିବି କି ନାହିଁ। ବଟ୍ ତା ପୂର୍ବରୁ ତଥାପି ମାମାକୁ କଟ୍ସି ହିସାବରେ ଗୋଟେ ଥର ପଚାରିଦେବି, ମାମା ଆଣିବି? ନାଇଁ କହିଲେ ଟିକେ ଏମିତି ରୁଷି ଦେବି ଆଉ। ତାପରେ ସେ କହିଦେବ କି ହଁ ଯା ଆଣିକି ଆ। ସୋ ମୁଁ ଟିଫିନ୍ ଖାଇକି ଆସିଗଲି। ଏବେ ବର୍ତ୍ତମାନ ଟାଇମ୍ ହେଲାଣି 10:30। ଆଉ ମୁଁ ଟିଫିନ୍ ତ ଖାଇଦେଲି। ମାମାକୁ ପଚାରିଲି ମାମା କ'ଣ ଖାଇବ, କହିଲେ ମୋର କିଛି ଇଚ୍ଛା ହେଉନି। ଏବେ ବସିକି ପଚାରିଲା ବେଳକୁ କ'ଣ ଖାଇଛ ନା, କିଛି ଖାଇନି, ମୋତେ ଇଚ୍ଛା ହେଉନି ଖାଇବା ପାଇଁ, ମୁଁ ଏକାବେଳେ ଲଞ୍ଚ ଖାଇବି। ସୋ ତାଙ୍କର ଏମିତି ବେଳେବେଳେ ଇଚ୍ଛା ହୁଏନି। ତ ଆଜି ଏବେ ଗୋଟେ ଇନସିଡେଣ୍ଟ ହେଲା। ଜଷ୍ଟ ମାନେ ଲାଇକ୍ ମାମା ଆଜି ରବିବାରଟା ତ ସଫାସଫି କରୁଥିଲେ ସବୁ ଘର। ତ ଏବେ ଆମର ସବୁ ପିଲାବେଳେ ଆମେ ସବୁ କେତେ କ'ଣ ଟ୍ରଫି କପ୍ ଫପ୍ ସବୁ ଜିତିଛୁ ମାନେ କମ୍ପିଟିସନ୍ରେ, ସେ ସବୁ ଦେଖାଉଥିଲେ। ମୁଁ କହିଲି ମୁଁ ବି ଟିକେ ଦେଖାଇଦେବି ଆପଣମାନଙ୍କୁ। ତାହେଲେ ମୁଁ ବି ଟିକେ ଭାବିଲି ଯେ ଆପଣମାନଙ୍କୁ ଦେଖାଇଦେବି। ସୋ ଏପଟେ ପଛପଟେ ଅଛି, ମୁଁ ଏତିକି ଯାକ ସବୁ ଏତକ ସବୁ କପ୍ ଗୁଡ଼ାକ ପାଖାପାଖି ଗୋଟେ 50-60ଟା କ'ଣ ଥିବ। ଆଉ ଏଇଟା ଏତକ ଖାଲି ମୋର ନୁହେଁ, ଭାଇନାଙ୍କର ମୋର ମିଶିକି। ମୋର ବେଶୀ ନାହିଁ, ମୋର ଗୋଟେ 20ଟା କ'ଣ ଥିବ, 20-25ଟା କ'ଣ ଥିବ। ବାକି ତକ ସବୁ ଭାଇନାଙ୍କର। ତ ଭାଇନା ଅଲମୋଷ୍ଟ ବେଶୀ ଜିତିଛନ୍ତି। ସୋ ମୋର ତ ବେଶୀ ନାହିଁ। ଆଉ ଭାଇନା ଟିକେ ମେଧାବୀ ଛାତ୍ର ଥିଲେ। ଆଉ ପବନ ବହେ ହେଉଛି, ଉତ୍ତରା ପବନ ହେଉଛି। ମାମା କହୁଥିଲେ ଆଜି ଶୀତ ହେବ, ରାତିରେ ଅଲଗା ପ୍ରକାର ଶୀତ ହେବ। ସୋ ଏଇଟା ହେଉଛି ବାପାଙ୍କର ଛୋଟ ମାନେ ଟିକେ ଟିକେ ସବୁ ଲଗେଇଛନ୍ତି ଗଛ ଫଛ ସବୁ ହେଲା। ଏସବୁ ଗଛ ଫଛ ଟିକେ ଟିକେ ଲଗେଇଛନ୍ତି, ଫୁଲ ଟିକେ ହେଇଛି। ବାପାଙ୍କର ଆମର ହାତ ମାନେ ବହୁତ ବଢ଼ିଆ ହାତ। ବାପାଙ୍କର ଯେଉଁ ଗଛ ଲଗେଇବେ ସେ ଟିକେ ଡାଳ ଆଣିକି ଲଗେଇଦେଲେ ପୁରା ଫୁଲ ହେଇଯିବ। ମାନେ ଫୁଲ କ'ଣ ମାନେ ପୁରା ଗଛ ଭଲ ଉଠିଯିବ ଗଛ ଫଛ ସବୁ। ତ ଏଇଟା ଗୋଟେ ଛୋଟ ବଗିଚାଟା ବାପାଙ୍କର, ଛୋଟ ବଗିଚା। ଏପଟେ କଟନ ଗଛ 2-3ଟା ଲଗେଇଛନ୍ତି। ଏପଟେ ବି ଏଇ ଗଛଟା ବାପା ଲଗେଇଛନ୍ତି। ଏଇ ସବୁ ପ୍ରାୟ ବାପା ହିଁ ଲଗେଇଛନ୍ତି। ଏଗୁଡ଼ା ସବୁ ବାପା ଲଗେଇଛନ୍ତି। ଆଖୁ ଗଛ ବି ହେଇଛି ଏଇଠି। ଆଖୁ ହେଇଛି କି ନାଇଁ କି? ହେଇ ତ ଗଲାଣି ଆଚ୍ଛା ଖାସା, ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ମାମା ଗୀତ ଗାଉଛି ବସିକି। ସିଏ ଜଣେ ମାନେ ମାମା ଲେଖିକା, କବି ଫବି ମାନେ କବିତା ସବୁ ଲେଖନ୍ତି ସିଏ। ତ ସିଏ ତାଙ୍କର ମାନେ ଗାଆନ୍ତି ଆଉ ନିଜେ। ଏଇ ଭଜନଟା ତ ମାମା ଯେଉଁଟା ଗାଉଥିଲେ ସେଇଟା ସେ ନିଜେ ଲେଖିଛନ୍ତି। ତ ସିଏ ସେଇଟା ସଦାବେଳେ ଟିକେ ଗୁଣୁ ଗୁଣୁ ହୁଅନ୍ତି ତାଙ୍କ ଗୀତ ଗୁଡ଼ା ଯେଉଁଟା ସେ ଲେଖନ୍ତି। ଆଉ ମୁଁ ଶୁଣଉଛି। ସେ ମନା କରୁଛନ୍ତି ମୋତେ ଦେଖା ନା ବୋଲି ଗୀତ। ମୁଁ ସେଥିପାଇଁ ମୋ ଆଡ଼କୁ ଧରିକି ମୁଁ ଶୁଣଉଛି। ବାଙ୍କ ଚାହାଣୀ
हसरे कालिया बांक चाहणिया हस तोरो बांक चाहणिया हसरे कालिया बांक चाहणिया हस त्रिभुवन मोही नेउछि कालिया त्रिभुवन मोही नेउछि कालिया रथ परे सुनावेश बांक चाहणिया हस एटा ता गीतर माने जो लिखी आज सकाଳେ बसिक लिखुला बोधे ए गीतर गोटे फास्ट गोटे जस्ट फास्ट टांजाटा यहाँ मुझे कहली शुणे दे से कहला मो आड़ को देखेबनी कैमेरा तू तो आड़ को देखा मुझे खाली गाइबी कहली हौ ठीक अच्छे शुण ताहले पछरे जो आंब गछटा देखुं यहाँ ये गछटा तो विराट बड़ है सब बेसी आंब होनी गचरे तथापि हूँ कि आंब तो हूँ डेली मैंने प्रति वर्ष गोटे 15-20 आंब हूँ ये गच भी बापा ही लगे सब आम प्राय बापा जो गच गुड़ा सब बापा लगाती बापा हाथ में ही भल गच मैंने ये हुए भल मैंने गच गुड़ा भल कि बंचती आ भल मैंने ग्रो करती भल गच गच सब दुटा भल लगुच चटनी पकड़े भल चटनी न पकड़े भल नहीं लगुच जेम दो दियो मामा आसला मत कहवाई बुझाई मैंने टेस्ट करने तरकारी कौटा भल लगुच चटनी सांगे तरकारी खाइले भल लगुच ना खाली तरकारी खाइले भल लगुच मोटू कौन पाइब सी जाने आंसर मुझे मत दिखे भल लगुच तो मुझे धरी आनी बर्तमान बिरियानी सॉरी बिरियानी तो नुहे यहाँ हूँ कर कौन फ्राइड राइस प्लस चिकेन करी धरी आनी 100 टଙ୍କା गोटे पैकेटे मोर धरी आनी मामा से तार कौन लंच फंच कर भात भात कर प्लेट मोर लगला खाइबा भात फ्राइड राइस चिकेन और रायता लाइट कहीं लग जाऊँ यार फ्राइड राइस चिकेन पैकेट रायता अच्छी मुझे मागिली ये प्लेटा भी दे दिया मत ये प्लेट खाइबार जो मजा यार मजा गोटे अलग गुड इवनिंग कहीं टाइम हो गला बर्तमान 6टा आई लंच पर मुझे शोई पड़ी शोक उठला बेलू 4:30 खंडे होगा सांग मैंने कल करते जाकि बुलिक आसलु सो एबे मुझे जस्ट आसिक घरे पहुंची सो आज ब्लॉग मुझे एंड करुच्ची जदि आपको ब्लॉग भल लगे प्लीज सब्सक्राइब कर चैनल को कमेंट बताते ब्लॉगटा केमी लगे मिस नेक्स्ट ब्लॉग रे बाय बाय।